भाई दर्शन करदा आ ऊपर कौन अच्छी कि ऊपर कौन अच्छी मत खाली चारिटा मंदिर बुझले कि अरे जगह केमिति लगुची बहुत भल लगुची अरे ये उठेगा किंतु ये बहुत बात है मंत्र ये बस कुत्ता लग रहा अरे ये मेरे अरे ओके मके मके हां इने का मधुर डाल दे कि मके रेडी मके रेडी नहीं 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 ଭଲ ସୁବିଧା ଅଛି 20 ଟଙ୍କା ରେଟ୍ ସାନ ଘରରେ ମିଳିବ କେମିତି ହଉଛି ଭାଲୁଟା କଣ ଖେଳୁଛୁ ନା କଣ ନା ବାଇଆ ହେଇଯାଇଛି ବେଟା Itu. अरे राजम
এটা কোন ঝিঙ্ক না ঝিঙ্কন এটা ଝିଙ୍କ ଟାଇପ୍ ଝିଙ୍କ ନୁହେଁ ଏଇଟା ରୁହେ ପ୍ରାୟ କ'ଣ କହିଲ ଏଠି ରୁହେ ଆମର ଏଠି ରୁହେ ଆମର ହିମାଳୟ ବରଫ ଦିଶରେ ରୁହେ ବରଫରେ ରୁହନ୍ତି ମାନେ ଏଠି ହଁ ଠିକ୍ ଠିକ୍ ଧଳା ଟାଇପ୍ ଏଇଠି ରୁହେ କଳା ବରଫ ଉପର ଧଳା ଅଛି ନା ବରଫ ବେଶୀ ରହିଲେ ସେ ଧଳା ରୁହନ୍ତି ଧଳା ତ ମିଶେ ଧଳା ବେଶୀ ବରଫ ଯା ଭଲ ନା ଅଛି ମୁଁ ଦେଖିଲି ଏଇଟା 20 ଟଙ୍କାର ଭଲ ସବୁ ଅଛି କେତେ